ଚବିଶ ତାରିଖ ପଚିଶ ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ବିଶେଷତଃ ଉପକୂଳ ଅଞ୍ଚଳରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ତାହା ଆଜି ସକାଳେ ଗୋଟିଏ ୱେଲ୍ ମାର୍କଡ ଲୋ ପ୍ରେସର ଏରିଆ ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଅଧିକ ଘନୀଭୂତ ହୋଇ ବାଇଶ ତାରିଖରେ ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ ଦୂରରେ ସମୁଦ୍ର ଉପରେ। ତାହାପରେ ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଇଶ ତାରିଖ ଓ ପଚିଶ ତାରିଖ ମଧ୍ୟରେ ପଚିଶ ତାରିଖ ବେଳକୁ ଏହା ବାଂଲାଦେଶ ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ ସମୁଦ୍ର ଏବେ ମଧ୍ୟ ଅଶାନ୍ତ ରହିଛି। ଚାଳିଶରୁ ପଚାଶ କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି। ଆସନ୍ତାକାଲି ପଇଁଚାଳିଶରୁ ପଞ୍ଚାବନ କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଧୀରେ ଧୀରେ ପବନ ବଢ଼ିକି ପଚାଶରୁ ଷାଠିଏ କିଲୋମିଟର ପ୍ରତି ଘଣ୍ଟା ଗଷ୍ଠୀନେଶରେ ସତୁରି କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ ଚବିଶ ତାରିଖ ପଚିଶ ତାରିଖରେ ସମୁଦ୍ର ଉପରେ। ଓଡ଼ିଶା ଉପକୂଳ ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶ ଉପକୂଳରେ ମଧ୍ୟ ପବନ ପ୍ରବାହିତ ହେବ ଚବିଶ ତାରିଖ ପଚିଶ ତାରିଖରେ ପଇଁଚାଳିଶରୁ ପଞ୍ଚାବନ କିଲୋମିଟର ପ୍ରତି ଘଣ୍ଟା ବେଗରେ ଏବଂ ଗୋଷ୍ଠୀନେଶରେ ପଞ୍ଚଷଠି କିଲୋମିଟର ପ୍ରତି ଘଣ୍ଟା ବେଗରେ। ସମୁଦ୍ର ମଧ୍ୟରେ ଅଧିକା ପବନ ରହିବ ଏବଂ ଏହାର ପ୍ରଭାବରେ ଚବିଶ ତାରିଖ ଏବଂ ପଚିଶ ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ତେଇଶ ତାରିଖରେ ହାଲକା ବର୍ଷା କେଉଁଠି କେମିତି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ମିଳିପାରେ କିନ୍ତୁ ଚବିଶ ତାରିଖରେ ଅଧିକାଂଶ ସ୍ଥାନରେ ଉପକୂଳ ଅଞ୍ଚଳର ଯେଉଁ ଓଡ଼ିଶା ରହିଛି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କୌଣସି ହେଭି ରେନ୍ଫଲ୍ ବା ପ୍ରବଳ ବର୍ଷାର କୌଣସି ପୂର୍ବାନୁମାନ ଆମେ କରିନାହୁଁ। ଯେହେତୁ ସମୁଦ୍ର ଅଶାନ୍ତ ରହିବ ପଚିଶ ତାରିଖ ଯାଏ ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନଙ୍କୁ ଆମେ ବାରମ୍ବାର ସତର୍କ ସୂଚନା ଜାରି କରୁଛୁ ଯେ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଏବଂ ଓଡ଼ିଶା ଉପକୂଳ ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶ ଉପକୂଳର ଯେଉଁ ସମୁଦ୍ର ଅଞ୍ଚଳ ରହିଛି ସେଠି ଯଦି କୌଣସି ମତ୍ସ୍ୟଜୀବୀ ଭାଇ ଥାଆନ୍ତି ସେମାନେ ଉପକୂଳକୁ ଫେରି ଆସିବା ଉଚିତ ତେଇଶ ତାରିଖ ପୂର୍ବରୁ, କାରଣ ତେଇଶ ତାରିଖ ପାଖରୁ ସେସବୁ ଅଞ୍ଚଳ ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ଅଧିକ ସାମୁଦ୍ରିକ ଢେଉ ଆସିପାରେ ସେହି ଅଞ୍ଚଳରେ ଏବଂ ପବନର ବେଗ ମଧ୍ୟ ପଇଁଚାଳିଶରୁ ଆରମ୍ଭ କରିକି ଷାଠିଏ କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ହଁ, ମେନ୍ଲି ଯେଉଁ ଫୋରକାଷ୍ଟ ଦିଆଯାଇଛି ଚବିଶ ତାରିଖ ପଚିଶ ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ବିଶେଷତଃ ଉପକୂଳ ଅଞ୍ଚଳରେ। ଦେଖନ୍ତୁ, ପବନ ତ ବେଶୀ ହେବାର ସମ୍ଭାବନା ନାହିଁ, କିନ୍ତୁ ଯେଉଁ ଅଞ୍ଚଳଗୁଡ଼ିକ ପୁରା ସମୁଦ୍ରକୁ ଲାଗିକି ରହିଛି ସେଠାରେ ପବନର ପ୍ରଭାବ ରହିବ। ଯଦି ସେଠି ପଣ୍ଡାଲ ଥାଏ, ପୂଜା ପଣ୍ଡାଲ, ସେ ପୂଜା ପଣ୍ଡାଲ ଷ୍ଟ୍ରଙ୍ଗ ହେବା ଦରକାର, ନହେଲେ ପ୍ରଭାବିତ ହୋଇପାରେ। ଆଉ ବର୍ଷା ନିଶ୍ଚିତ ରହିବ, କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାରେ ମଧ୍ୟ ପଣ୍ଡାଲ ଖରାପ ହୋଇଯାଇପାରେ, ସେଥିପାଇଁ ମଧ୍ୟ ଲକ୍ଷ୍ୟ ରଖିବା ଉଚିତ। ଆରବ ସାଗରରେ ଯେଉଁ ଗୋଟିଏ ବାତ୍ୟା ସୃଷ୍ଟି ହୋଇଛି ଯାହାର ନାମ ହେଉଛି ତେଜ, ତାହା ବର୍ତ୍ତମାନ ପଶ୍ଚିମ ଦକ୍ଷିଣ ଆରବ ସାଗରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଆସନ୍ତାକାଲି ସକାଳ ଯାଏ, ତାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ପଚିଶ ତାରିଖ ପ୍ରାତଃ କାଳରେ ଏହା ୟେମେନ୍ ଏବଂ ଓମାନର ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ଷ୍ଟର୍ମ ହିସାବରେ। ତେଣୁ ଯେହେତୁ ଏହା ସେ ୟେମେନ୍ ଏବଂ ଓମାନ ଉପକୂଳ ଆଡ଼କୁ ଗତି କରୁଛି, ତାହାର କୌଣସି ସିଧାସଳଖ ପ୍ରଭାବ ଭାରତ ଉପରେ ନାହିଁ କି ପଶ୍ଚିମ ଉପକୂଳରେ ନାହିଁ। କେବଳ ଯେଉଁ ପଶ୍ଚିମ କେନ୍ଦ୍ରୀୟ ଆରବ ସାଗର ଏବଂ ଦକ୍ଷିଣ ପଶ୍ଚିମ ଆରବ ସାଗର ଏହା ଅଶାନ୍ତ ରହିବ, ବର୍ତ୍ତମାନ ସି କଣ୍ଡିସନ୍ସ ଫେନୋମେନାଲ୍ ପର୍ଯ୍ୟନ୍ତ ଯାଇପାରେ ତେଇଶ ତାରିଖ ବେଳକୁ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ସେଠାକୁ ନଯିବା ପାଇଁ ମଧ୍ୟ ବାରଣ କରାଯାଇଛି, ଉପଦେଶ ଦିଆଯାଇଛି ଏବଂ ସମୁଦ୍ରରେ ଯେଉଁ ଜାହାଜଗୁଡ଼ିକ ଅଛନ୍ତି ସେହି ଅଞ୍ଚଳରେ ସାଧାରଣତଃ ସିପ୍ ରୁଟ୍, ତାଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଯେ ସେମାନେ ଯେଉଁ ଡେଞ୍ଜର ଜୋନ୍ ତାକୁ ଏଭଏଡ୍ କରିକି ରହିବା ଉଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।